Preview. ବ୍ରହ୍ମପୁର ଏମ୍କେସିଜିରେ କାର୍ଯ୍ୟକ୍ଷମ ହୋଇଛି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ପ୍ରଥମରେ କେବଳ ସୁପର ସ୍ପେଶାଲିଷ୍ଟ ବ୍ଲକରେ କାର୍ଯ୍ୟକ୍ଷମ ଥିବା ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ 2କୁ ପ୍ଲାଣ୍ଟରୁ ପାଇପ୍ ଜରିଆରେ ଅକ୍ସିଜେନ୍ ଯୋଗାଣ ଆରମ୍ଭ ହୋଇଛି ଏବଂ କୋଭିଡ୍ ହସ୍ପିଟାଲ 1 ସହିତ ଅନ୍ୟାନ୍ୟ କୋଠାକୁ ଅକ୍ସିଜେନ୍ ଯୋଗାଣ କରାଯିବ ବୋଲି ଏମ୍କେସିଜି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ରଙ୍କ ସୂଚନା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମୁଦ୍ରିକ ଝଡ଼ ୟସ୍ର ପ୍ରଭାବ, ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ଜିଲ୍ଲାର ଭଣ୍ଡାରୀ ପୋଖରୀରେ ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅଗ୍ନିଶମ ବିଭାଗର ଗଛକଟା ଆରମ୍ଭ। ସେପଟେ ଧାମରାରେ ସମୁଦ୍ର ଅଶାନ୍ତ, 50ରୁ ଅଧିକ ଗାଁକୁ ଦୁଆର ପାଣି ପଶିଥିବା ବେଳେ ବହୁ ଅଞ୍ଚଳ ଜଳମଗ୍ନ। ଦେଶରେ କରୋନା ସଂକ୍ରମଣ ହୁ ହୋଇ ବଢ଼ିବାରେ ଲାଗିଛି, ଫଳରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,08,000 ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4,157 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ଶିମିଳିଭଟା ଗାଁରେ ଗୁଣି ଗେରାଡ଼ି ସନ୍ଦେହରେ ହତ୍ୟା। ଗତ କିଛି ଦିନ ତଳେ ନୀଳମଣି ଦଣ୍ଡସେନା ନାମକ ଜଣେ ଯୁବକଙ୍କୁ ନିର୍ମମ ଭାବେ ତଣ୍ଟେ କାଟି ହତ୍ୟା କରାଯାଇଥିଲା। ଦୀର୍ଘ 5 ଦିନର ତଦନ୍ତ ପରେ ଲାଞ୍ଜିଗଡ଼ ପୁଲିସ ଆଜି 3 ଜଣ ହତ୍ୟାକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 11,623 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6,509 ସଂଗରୋଧ କେନ୍ଦ୍ରରୁ ଓ 5,114 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,26,003 ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଗତବର୍ଷ ପରି ଚଳିତ ବର୍ଷ କରୋନା ମହାମାରୀ ପାଇଁ ନିୟୋଜିତ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ମିଳିବ 50,00,000 ଟଙ୍କା ଆର୍ଥିକ ସହାୟତା। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାସ୍ତରୀୟ DSWଙ୍କୁ ଚିଠି ଲେଖି ସୂଚନା। ଏଥିପାଇଁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅନ୍ତର୍ଗତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଥିବା ବୀମାରେ ଅନ୍ତର୍ଭୁକ୍ତ ହୋଇନଥିବେ ଏବଂ ଏହି କ୍ଷତିପୂରଣ ପ୍ରତ୍ୟେକ ଅଙ୍ଗନବାଡ଼ି ସୁପରଭାଇଜର ଓ ଅଙ୍ଗନବାଡ଼ି ସହାୟକଙ୍କ ପାଇଁ ଲାଗୁ ହେବ। ଦେଶରେ ବଦଳିଲା ଟିକାକରଣ ନିୟମ, ଏହାଦ୍ୱାରା 18-44 ବୟସ ବର୍ଗର ଲୋକେ ଟିକା ପାଇଁ ଅନଲାଇନ୍ରେ ପଞ୍ଜୀକରଣ କିମ୍ବା ସ୍ଲଟ୍ ବୁକ୍ କରିବା ଆବଶ୍ୟକତା ନାହିଁ। ନୂଆ ନିୟମ ମୁତାବକ ଏମାନେ ସରକାରୀ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ପଞ୍ଜୀକରଣ କରାଇ ଟିକା ଲାଗି ବୁକିଂ କରିପାରିବେ। କେବଳ ସରକାରୀ କେନ୍ଦ୍ରରେ ଏହି ସୁବିଧା ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ ପାଇଁ ବିଜ୍ଞପ୍ତି ଜାରି।